ନନ୍ଦପଡ଼ାର ବାବା ବାଲୁଙ୍କେଶ୍ୱର ବାହାଘର ପାଇଁ ପରବେଶରେ ଆସିଛନ୍ତି। ଆଗରେ ନନ୍ଦୀ ଭୃଙ୍ଗୀ ସମସ୍ତେ ଚାଲିଛନ୍ତି। ନର କିନ୍ନର ଦେବ ଦେବତା ସମସ୍ତେ ସାମିଲ। ଫୁଟୁଛି ବାଣ, ଉଠୁଛି ରୋଷଣୀ, ସମସ୍ତେ ଏଠି ନିଜକୁ ସାମିଲ କରିଦେଇଛନ୍ତି। ମା ପାର୍ବତୀଙ୍କ ସହିତ ତାଙ୍କ ବିବାହ ସମ୍ପନ୍ନ ହେଲା। ସମସ୍ତେ କେତେ ଖୁସି ହୋଇ ଅନେଇ ରହିଥିଲେ ନବ ଯୁଗଳଙ୍କୁ। ତାପରେ ତ ଆସିଲା ମହା ଆଳତୀର ବେଳ, ନଗର ପରିକ୍ରମାର ବେଳ। ମହା ଆଳତୀ ପରେ ଆତସବାଜିରେ ଝଲସି ଉଠିଥିଲା ନନ୍ଦପଡ଼ା। ସମସ୍ତେ ଖୁସି ହୋଇ ବାବା ଏବଂ ମା ପାର୍ବତୀଙ୍କ ଦର୍ଶନ କରିଥିଲେ। ବୋଲୋ ହର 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 ମହାଦେବ, ଜୟ ବମ୍ବରାର ବାଲୁଙ୍କେଶ୍ୱର। महादेव